ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜ୍ରେ ଏକାଠି ହୋଇଛନ୍ତି ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ, ବାଂଲାଦେଶ, ମ୍ୟାମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ଓଡ଼ିଶାରେ ତିନି ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯିବ। ଓଡ଼ିଶାରେ ବିଗତ କିଛି ବର୍ଷ ମଧ୍ୟରେ ହୁଡ୍ ଫାଇଲିନ୍, ତିତ୍ଲି, ବୁଲ୍ବୁଲ୍ ଓ ଫନି ଭଳି ବଡ଼ ବାତ୍ୟା ହୋଇଛି। ସେଥିପାଇଁ ଏଥର ଓଡ଼ିଶାକୁ ବଛାଯାଇଛି। ବଙ୍ଗୋପସାଗର ଉପକୂଳ ରାଷ୍ଟ୍ରଗୁଡ଼ିକରେ ବିଶ୍ୱ ଜନସଂଖ୍ୟାର 22% ଲୋକ ରହୁଛନ୍ତି। ଓଡ଼ିଶାରେ ଅନେକ ଐତିହ୍ୟସ୍ଥଳୀ ରହିଛି, ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। Over the years, BIMSTEC has expanded and diversified the areas of cooperation, especially in the domain of disaster management. ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଯେଉଁ NDMA ଅଛି, ଆଉ DG NDRF, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ କନ୍ଫରେନ୍ସ ଏଠି ହେଉଛି। ଏହା ପରେ କୋଣାର୍କରେ ସେମାନଙ୍କର ଏକ୍ସରସାଇଜ୍ ମଧ୍ୟ ହେବ। ତିନିଦିନିଆ ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ୍ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ ଅଭ୍ୟାସ କରାଯିବ। ଫେବୃଆରୀ 13 ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଅନୁଶୀଳନ, ସଭ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ନୀତି ନିର୍ଦ୍ଧାରଣ ଆଲୋଚନା କରାଯିବ। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ଅଧିକ ସୂଚନା ଜାରି କରିବା, ପ୍ରସ୍ତୁତି ହେବା ଓ ଆପତ୍କାଳୀନ ପ୍ରତିକ୍ରିୟା ପ୍ରକାଶ କରିବା। ଏ ବର୍ଷ ବିମ୍ଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ, ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଇ ଫିଲ୍ ଦିସ୍ ଇଜ୍ ଏ ଗୁଡ୍ ଅପରଚ୍ୟୁନିଟି ଆଜ୍ ଏ ରିଜନ୍ ଟୁ ଆଡ୍ରେସ୍ ଡିସାଷ୍ଟର ରେସ୍ପନ୍ସ, ଦ୍ୟାଟ୍ ଇଜ୍ ଟୁ ଆଡ୍ରେସ୍ ଦ ରିସ୍କ ରିଡକ୍ସନ୍ ୱିଥ୍ ରେସ୍ପେକ୍ଟ ଟୁ ଡିସାଷ୍ଟର୍ସ। ଅଭ୍ୟାସରେ ଯୋଗଦେବେ UNDP, INSARAG, ICC, ROM, INTACH ଓ IMD ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପିୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ TV।